ପିନିଆଲ୍ ଗ୍ଲାଣ୍ଡର ଅସନ୍ତୁଳନରେ କ'ଣ ଅସୁବିଧା? ମନ ମୁଖ୍ୟତଃ ଏକ ବସ୍ତୁ ହରମୋନ୍ ଦ୍ୱାରା ସଞ୍ଚାଳିତ ହୋଇଥାଏ। ଆଜିର ଡକ୍ଟରମାନେ ମନକୁ ଯେଉଁ ପରିଭାଷା ଦେଇଛନ୍ତି, ତାହା ହେଉଛି ପିନିଆଲ୍ ଗ୍ଲାଣ୍ଡର କ୍ଷରିତ ହେଉଥିବା ବସ୍ତୁ ଓ ରାସାୟନିକ ପଦାର୍ଥରେ ଗଢ଼ା। ମନକୁ ଡକ୍ଟରଙ୍କ ପରିଭାଷା ଅନୁସାରେ ପିନିଆଲ୍ ଗ୍ରନ୍ଥି ହିଁ କୁହାଯାଏ। ପିନିଆଲ୍ ଗ୍ଲାଣ୍ଡର ସନ୍ତୁଷ୍ଟି ପାଇଁ ଆବଶ୍ୟକ ଭୋଜନ ଯଦି ତୁମକୁ ତୃପ୍ତି କରୁଛି କିମ୍ବା କରୁନାହିଁ, ତାହାହେଲେ ମନୁଷ୍ୟ ପିନିଆଲ୍ ଗ୍ଲାଣ୍ଡରୁ ରାସାୟନିକ କ୍ଷରଣ ସ୍ୱତନ୍ତ୍ର ହୋଇଯାଏ, ଯାହାଦ୍ୱାରା ଦେହରେ ବହୁତ ରୋଗ ଆସିଥାଏ, ମାତ୍ର ତାହା ଜଣାପଡ଼େ ନାହିଁ। ଯଥା ମଧୁମେହ, କ୍ୟାନ୍ସର, ମନୋରୋଗୀ ହୋଇଯାଆନ୍ତି। ଭୋଜନରେ ଯେଉଁ ଲୋକ ତୃପ୍ତି ହୋଇଗଲା, ତାହାର ପିନିଆଲ୍ ଗ୍ଲାଣ୍ଡର ରାସାୟନିକ ଦେହ ପାଇଁ ସୁଷମ ହୁଏ।